ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରକୁ ସଫା ସୁତୁରା ରଖିବା ଉଦ୍ଦେଶ୍ୟରେ ଏକ ସେପ୍ଟେଜ୍ ଟ୍ୟାଙ୍କ ତିଆରି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହାକୁ ନେଇ ହୋଇଥିବା ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗଦାନ କରି ସ୍ୱହସ୍ତରେ ଏହାର ଭୂମିପୂଜନ କରିଥିଲେ। ପରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଉକ୍ତ ସଭାରେ ନିର୍ବାହୀ ଅଧିକାରୀ ସୀମା ରେଡ୍ଡି ଜୟସୀ, ତହସିଲଦାର ଅଶୋକ କୁମାର ମାଝୀ, ଏନ୍ଏସି ଯନ୍ତ୍ରୀ ଅଶୋକ କୁମାର ପଟ୍ଟନାୟକ ମଞ୍ଚାସୀନ ରହିଥିଲେ। ବିଧାୟକ ସାଲୁଜା ମହୋଦୟ ଉପସ୍ଥିତ ଲୋକଙ୍କୁ ଏହି ସପ୍ଟେଜ୍ ଟ୍ୟାଙ୍କ ନିର୍ମାଣ ଫଳରେ ସହରର ବର୍ଜ୍ୟବସ୍ତୁକୁ ବିଶୋଧନ କରି ଯେଉଁ ଖତ ବାହାରିବ ତାର ସହଜ ବ୍ୟବହାର କିପରି କରାଯିବ ଏ ସମ୍ବନ୍ଧରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନୀଲେଶ ଲାଠ, ରାଜେଶ ପଣ୍ଡିତ, ଦୁଃଖିଶ୍ୟାମ ରାୟଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଆଜି ରୁ କଣ୍ଟାବାଞ୍ଜିରେ ଯେତେ ସେପ୍ଟିକ୍ ଟ୍ୟାଙ୍କ ବା ନାଲ ବା ଯେତେ ଆବର୍ଜନା ବାହାରବା ସବୁକୁ କଲେକ୍ସନ୍ କରି ଆଣି ଏବଂ ଆଖପାଖ ଅଞ୍ଚଳରେ ସେସ୍ପଲ୍ ଦ୍ୱାରା ସବୁ ସେପ୍ଟିକ୍ ଟ୍ୟାଙ୍କକୁ ଖାଲି କରି ଆଣି ଏହି ସେପ୍ଟେଜ୍ ଟ୍ୟାଙ୍କରେ ଷ୍ଟୋର୍ କରି ଏହାକୁ ରିଫାଇନ୍ କରିକରି ଏହାର ଯେତେ ମାଟି ବା ସଲିଡ଼ ବାହାରବା ତାକେ ଚାଷ କାମରେ ଫର୍ଟିଲାଇଜର ହିସାବରେ ୟୁଜ୍ କରାଯିବା ଏବଂ ଯେତେ ପାଣି ବାହାରବା ତାକୁ ଚାଷ ପ୍ରପସ୍ ବା ଏଗ୍ରିକଲଚର ପ୍ରପସ୍ରେ ୟୁଜ୍ କରାଯିବା। ଏହିଭଳି ଭାବରେ କଣ୍ଟାବାଞ୍ଜିରେ ଗୋଟେ ଆଧୁନିକ ସେପ୍ଟେଜ୍ ଟ୍ୟାଙ୍କ ତିଆରି କରାଯିବା ଫଳରେ କଣ୍ଟାବାଞ୍ଜି ସହରକୁ ସଫା ରଖାଯାଇପାରିବା, ଯାହାଦ୍ୱାରା କଣ୍ଟାବାଞ୍ଜିର ନାଗରିକମାନେ ଗୋଟେ ଭଲ ସୁନ୍ଦର ପରିବେଶରେ ରହିପାରିବେ।